ନମସ୍ତେ ମୁଁ ଶ୍ରୀମତୀ ପୁଷ୍ପାଞ୍ଜଳି ବିଶ୍ୱେ ଲକ୍ଷ୍ମୀ ନୃସ ସାହି 14 ନମ୍ବର ଗଡ଼ସ୍ଥିତ ଶ୍ରୀ ବିବେକାନନ୍ଦ ବିଦ୍ୟାମନ୍ଦିରର ଆଚାର୍ଯ୍ୟ। ଆଜିର ମୋର ଏହି କାଳାଂଶଟି ସପ୍ତମ ଶ୍ରେଣୀର ଶିଶୁ ଭାଇ ଭଉଣୀଙ୍କ ଲାଗି ଉଦ୍ଦିଷ୍ଟ। ଆଜିର ଏହି କାଳାଂଶରେ ଆମେ ସୌଭବ କବି ଗଙ୍ଗାଧର ମେହେରଙ୍କ ରଚିତ ତାରା ସୂର୍ଯ୍ୟ କବିତା ବିଷୟରେ ପଢ଼ିବା। ପିଲାମାନେ ଆମେ ପୂର୍ବ କାଳାଂଶରେ ପଢ଼ିଥିଲେ ଯେ କଳା ସ୍ଥାପତ୍ୟ ସଂସ୍କୃତି ଐଶ୍ୱର୍ଯ୍ୟ ଶିଳ୍ପ ଆଦି ପ୍ରତ୍ୟେକ କ୍ଷେତ୍ରରେ ଭାରତୀୟମାନେ ପୃଥିବୀରେ ଅଦ୍ୱିତୀୟ ହେଲେ ମଧ୍ୟ କିଭଳି ଇଂରେଜ ଶାସକମାନଙ୍କ ନିଷ୍ଠୁର ଶାସନ ତଳେ ନିଷ୍ପେଷିତ ହୋଇ ସେମାନେ କାଳାତିପାତ କରିଛନ୍ତି ଏବଂ ଭାରତୀୟମାନଙ୍କର ଜ୍ଞାନ ଗୁଣର ବା ସେମାନଙ୍କର ଅନ୍ତର୍ନିହିତ ପ୍ରତିଭାର ଉପଯୁକ୍ତ ପରିପ୍ରକାଶ ଘଟିନାହିଁ। ତେଣୁ ଏହି ସୁପ୍ତ ଭାରତୀୟମାନଙ୍କ ମନରେ ଚେତନା ଭରିଦେବା ପାଇଁ କବି ଏହି ତାରା ସୂର୍ଯ୍ୟ କବିତାଟି ରଚନା କରିଛନ୍ତି ବା ଏହି ତାରା ସୂର୍ଯ୍ୟ କବିତା ମାଧ୍ୟମରେ କବି ସେମାନଙ୍କ ମନରେ ନୂତନ ପ୍ରେରଣା ଭରିଦେବାର ପ୍ରୟାସ କରିଛନ୍ତି। ପିଲାମାନେ ଆଜି ଆମେ ଏହି ତାରା ସୂର୍ଯ୍ୟ କବିତାର ଶେଷ 4ଟି ପଂକ୍ତି ପଢ଼ିବା ବହି ବାହାର କରିବା। ପୃଷ୍ଠା 5। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ଆମ୍ଭ ଭାସ୍କରକୁ ତୁମ୍ଭ ରାଜ୍ୟ ଲୋକ ସାରା। ପିଲାମାନେ ଏଠାରେ କବି ଭାସ୍କର ବୋଲି କାହାକୁ ଉଲ୍ଲେଖ କରିଛନ୍ତି ନା ଆମ ଦେଶର ଜ୍ଞାନୀ ଗୁଣୀ ତଥା ବିଦ୍ୱାନ ଲୋକମାନଙ୍କୁ କବି ଏଠାରେ ଆମ୍ଭ ଭାସ୍କର ବୋଲି ଉଲ୍ଲେଖ କରିଛନ୍ତି। ଆମ ଦେଶର ଜ୍ଞାନୀ ଓ ଗୁଣୀ ଲୋକମାନେ ଯେଭଳି ଇଂରେଜ ଶାସକମାନଙ୍କ ଆଗରେ ସେମାନଙ୍କର ନିଷ୍ଠୁର ଶାସନ ତଳେ ଅବଦମିତ ହୋଇ ରହିଯାଇଛନ୍ତି ସେମାନଙ୍କ ଆଗରେ ନିଜର ପ୍ରତିଭାର ଉପଯୁକ୍ତ ପରିପ୍ରକାଶ କରିପାରିନାହାନ୍ତି ଏହାକୁ ଉପଲକ୍ଷ କରି କବି ସୁନ୍ଦର ଉଦାହରଣଟିଏ ଉପସ୍ଥାପନ କରିଛନ୍ତି। ଯେଭଳି ତାରା ଦୂର ଆକାଶରେ ଥିବା ଯୋଗୁଁ ଆମ୍ଭକୁ କ୍ଷୁଦ୍ର ପ୍ରତୀୟମାନ ହୁଏ କିନ୍ତୁ ସେହି ତାରା ନିଜ ମଣ୍ଡଳରେ ସେ ଏକ ନକ୍ଷତ୍ର ବା ସେ ଏକ ସୂର୍ଯ୍ୟ ସେ ନିଜ ମଣ୍ଡଳରେ ଥିବା ସମସ୍ତ ଗ୍ରହକୁ ଆଲୋକ ପ୍ରଦାନ କରିଥାନ୍ତି। ଠିକ୍ ସେହିଭଳି ଆମ୍ଭ ଦେଶର ଜ୍ଞାନୀ ଗୁଣୀ ଲୋକମାନେ ଆମମାନଙ୍କ ଆଗରେ ସେମାନଙ୍କ ପ୍ରତିଭାର ଉପଯୁକ୍ତ ପରିପ୍ରକାଶ କରିପାରୁଥିବା ବେଳେ ବା ଆମେ ସେମାନଙ୍କର ଜ୍ଞାନ ଗୁଣକୁ ଚିହ୍ନି ପାରୁଥିବା ବେଳେ ଇଂରେଜ ଶାସକମାନେ ସେମାନଙ୍କର ପ୍ରତିଭାକୁ ଚିହ୍ନି ପାରୁନାହାନ୍ତି ବା ସେମାନଙ୍କ ଆଗରେ ଆମ ଭାରତୀୟମାନେ ସେମାନଙ୍କ ପ୍ରତିଭାର ଉପଯୁକ୍ତ ପରିପ୍ରକାଶ କରିପାରୁନାହାନ୍ତି ତେଣୁ ସେମାନଙ୍କ ଆଗରେ ବା ଇଂରେଜ ଶାସକଙ୍କ ଆଗରେ ଏମାନେ ତାରାତୁଲ୍ୟ କ୍ଷୁଦ୍ର ପ୍ରତୀୟମାନ ହୁଅନ୍ତି। ବୋଲୁଛନ୍ତି ଗଗନର କ୍ଷୁଦ୍ର ଏକ ତାରା ତେଣୁ ସେମାନେ ଆମ ଭାରତୀୟ ଜ୍ଞାନୀ ଗୁଣୀ ବିଦ୍ୱାନ ବ୍ୟକ୍ତିମାନଙ୍କୁ ଗଗନର କ୍ଷୁଦ୍ର ତାରା ସଦୃଶ ହୀନ ମନେ କରନ୍ତି। ତୁମ୍ଭ ରାଜ୍ୟେ ତୁମ୍ଭ ଆଗେ ଆମ୍ଭର ଭାସ୍କର ନଦିଶନ୍ତି ତେଣୁ ଦିନେ ନ ହୁଅ ଭାସ୍ୱର। ତୁମ ରାଜ୍ୟରେ ତୁମ ଆଗରେ ଆମ୍ଭର ଭାସ୍କର ଅର୍ଥାତ୍ କବି ଏଠାରେ ଇଂରେଜ ଶାସକମାନଙ୍କୁ ଉପଲକ୍ଷ କରି କହିଛନ୍ତି ଯେ ତୁମ ଆଗରେ ଆମ୍ଭର ଭାସ୍କର ଅର୍ଥାତ୍ ଆମର ବିଦ୍ୱାନ ବ୍ୟକ୍ତିମାନେ ସେମାନଙ୍କ ଗୁଣର ପରିପ୍ରକାଶ କରିପାରନ୍ତି ନାହିଁ ତେଣୁ ସେମାନେ ତୁମମାନଙ୍କ ଆଗରେ ଭାସ୍ୱର ଅର୍ଥାତ୍ ଉଜ୍ଜ୍ୱଳ ହୋଇ ଦେଖାଯାଆନ୍ତି ନାହିଁ ବା ସେମାନଙ୍କର ଜ୍ଞାନ ତୁମେମାନେ ଚିହ୍ନିପାର ନାହିଁ। ପିଲାମାନେ ଏଠାରେ ଭାସ୍କରର ପ୍ରତିଶବ୍ଦ ହେଉଛି ରବି ସୂର୍ଯ୍ୟ ତପନ। ଗଗନର ସେହିଭଳି ପ୍ରତିଶବ୍ଦ ହେଉଛି ଅମ୍ବର ନଭ ଆକାଶ ବ୍ୟୋମ ଖ। ଠିକ୍ ସେହିଭଳି ତାରାର ପ୍ରତିଶବ୍ଦ ହେଉଛି ତାରକା ନକ୍ଷତ୍ର ଏବଂ ଭାସ୍ୱରର ଅର୍ଥ ହେଉଛି ଉଜ୍ଜ୍ୱଳ। ଯାହାକୁ ଯେମନ୍ତ ଦିଶେ ତେମନ୍ତ ସେ ଭାସେ ସେ କଥାରେ ମହତଙ୍କ କି ଯାଏ କି ଆସେ। ତୁମ୍ଭ ରାଜେ ଦିଅ ତୁମ୍ଭେ ପ୍ରଚୁର କିରଣ ତେଣୁ ସେହିଠାରେ ଥିବ ତୁମ୍ଭ ରବି ବଣ।
ଆମ୍ଭ ରାଜେ ଆମ୍ଭର ବି କରେ ତମ କ୍ଷୟ ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କିଲାଭ ଆମ୍ଭ ତମ ନାସିବାକୁ ନାହିଁ ତ ପ୍ରଭାବ। ଯେଯାହାର ହିତ କରେ ନ ନେଲେ ତା ନାମ ଆମ୍ଭ ଦେଶେ କହୁ ତାକୁ ନିମକ ପାରଣ। ଯାହାକୁ ଯେମନ୍ତ ଦେଶେ ଯେମନ୍ତ ଯାହାର କି ଗଦ୍ୟରୂପ ହେବ ଯେହିପରି ତେମନ୍ତ ଯାହାର ଗଦ୍ୟରୂପ ହେବ ସେହିପରି। ଯାହାକୁ ଯେମନ୍ତ ଦିଶେ କବି ଏଠାରେ କହିବାକୁ ଚାହୁଁଛନ୍ତି ଯାହାକୁ ଯେଭଳି ଦେଖାଯାଏ ସେ ସେଇଭଳିଆ କଥା କଥା କୁହେ। ସେ କଥାରେ ମହତଙ୍କ କି ଯାଏ କି ଆସେ ଅର୍ଥାତ୍ ଯାହାକୁ ଯେଭଳି ଦେଖାଯାଏ ସେ ସେଇଭଳି କଥାବାର୍ତ୍ତା କୁହେ। ଏକଥାରେ ମହତ୍ ଜନମାନେ ଆଦୌ ବିବ୍ରତ ହୋଇନଥାନ୍ତି। ତୁମ୍ଭ ରାଜ୍ୟେ ଦିଅ ତୁମ୍ଭେ ପ୍ରଚୁର କିରଣ ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତୁମ ରାଜ୍ୟରେ ଅର୍ଥାତ୍ କବି ଇଂରେଜ ଶାସକମାନଙ୍କୁ ଉପଲକ୍ଷ କରି କହିଛନ୍ତି ଯେ ତୁମେ ତୁମ ରାଜ୍ୟରେ ଦିଅ ତୁମ୍ଭେ ପ୍ରଚୁର କିରଣ ଅର୍ଥ ତୁମ ରାଜ୍ୟରେ ତୁମେ ତୁମ ଲୋକମାନଙ୍କର ଅଶେଷ ମଙ୍ଗଳ କର ତେଣୁ ସେହିଠାରେ ଥିବ ତୁମ୍ଭ ରବିପଣ। ତେଣୁ ସେଠାକାର ଲୋକମାନେ ତୁମର ଜୟ ଜୟଗାନ କରୁଥିବେ ଆଉ ଯାହାକି ସ୍ୱାଭାବିକ ଯେହେତୁ ତୁମେ ତୁମ ରାଜ୍ୟର ଲୋକମାନଙ୍କର ଉପକାର କରୁଛ ତେଣୁ ତୁମ ରାଜ୍ୟର ଲୋକମାନେ ତୁମ ଉପକାରକୁ ସ୍ୱୀକାର କରନ୍ତି ବା ତୁମର ଜୟଗାନ କରନ୍ତି। ଆମ୍ଭ ରାଜ୍ୟେ ଆମ୍ଭର ବି କରେ ତୁମ କ୍ଷୟ ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କିନ୍ତୁ ଆମ ରାଜ୍ୟରେ ଆମର ରବି ବା ଆମ ଭାସ୍କର ଆମର ଜ୍ଞାନୀ ଗୁଣୀ ଲୋକମାନେ ଆମର ତମ ଅର୍ଥାତ୍ ଆମର ଦୁର୍ଦ୍ଦଶା ବା ଅନ୍ଧକାର ଅନ୍ଧକାର ଅର୍ଥ ଏଠାରେ ଦୁର୍ଦ୍ଦଶା ଆମ୍ଭ ଦୁର୍ଦ୍ଦଶା ଦୂର କରନ୍ତି ଏଣୁ ଆମ୍ଭେ ଚାହୁଁଥାଉ ତାଙ୍କର ଉଦୟ। କବି ଏଠାରେ କାହାର ଉଦୟ ଚାହିଁଛନ୍ତି ନା ଆମ ରବି ଅର୍ଥାତ୍ ଆମ ଭାସ୍କର ବା ଆମ ଦେଶରେ ଥିବା ନେତୃବୃନ୍ଦଙ୍କର ଉଦୟ ଚାହିଁଛନ୍ତି କାରଣ ଆମ ଦେଶର ନେତୃବୃନ୍ଦ ଆମର ତମ ଆମ ରାଜ୍ୟରେ ଆମ ଦେଶର ନେତୃବୃନ୍ଦ ଆମ ଲୋକମାନଙ୍କର ଦୁର୍ଦ୍ଦଶା ଦୂର କରନ୍ତି ତେଣୁ ଆମେ ଆମ ଦେଶର ନେତୃବୃନ୍ଦମାନଙ୍କର ଉଦୟ ଚାହୁଁଥାଉ ବା ସେମାନଙ୍କର ମଙ୍ଗଳ ଚାହୁଁଥାଉ। ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କିଲାଭ ତୁମ୍ଭେ ଯେତେ ବଡ଼ ହେଲେ ଆମ୍ଭର କିଲାଭ ଆମ୍ଭ ତମ ନାସିବାକୁ ନାହିଁ ତ ପ୍ରଭାବ। କବି ଏଠାରେ ଆମ ଦେଶର ନେତୃବୃନ୍ଦମାନଙ୍କର ଜୟଗାନ କରି କହିଛନ୍ତି ଯେ ତୁମେ ଯେତେ ବଡ଼ ହେଲେ ମଧ୍ୟ ତୁମେ ଯେତେ ମହତ୍ ହେଲେ ମଧ୍ୟ ଆମ ପାଇଁ ତାହାର କୌଣସି ମୂଲ୍ୟ ନାହିଁ କାରଣ ତୁମେ ଆମର କୌଣସି ଉପକାର କରିନାହ। ଯେହେତୁ ଆମ ଦେଶର ନେତୃବୃନ୍ଦ ଆମର ଉପକାର କରିଛନ୍ତି ତେଣୁ ଆମେ ତାଙ୍କର ଉଦୟ ବା ତାଙ୍କର ମଙ୍ଗଳ କାମନା କରୁଛୁ। ତୁମେ ଯେତେ ବଡ଼ ହେଲେ ମଧ୍ୟ ଆମ ପାଖରେ ତାଙ୍କର କୌଣସି ତାହାର କୌଣସି ମୂଲ୍ୟ ନାହିଁ। ତୁମ୍ଭେ ଯେତେ ବଡ଼ ହେଲେ ଆମର କିଲାଭ ଆମ୍ଭ ତମ ନାସିବାକୁ ନାହିଁ ତ ପ୍ରଭାବ। ଆମର ତମ ଅର୍ଥାତ୍ ଅନ୍ଧକାର ବା ଦୁର୍ଦ୍ଦଶା ନାସିବାକୁ ତ ତୁମର ପ୍ରଭାବ ନାହିଁ ତେଣୁ ତୁମେ ଯେତେ ବଡ଼ ହେଲେ ମଧ୍ୟ ଆମ ପାଇଁ ତାହା ମୂଲ୍ୟହୀନ। ଯେ ଯାହାର ହିତ କରେ ନ ନେଲେ ତା ନାମ ଆମ୍ଭ ଦେଶେ କହୁ ତାକୁ ନିମକ ହାରାମ। ଯିଏ ଯାହାର ହିତ କରେ ଅର୍ଥ କୌଣସି ବ୍ୟକ୍ତି ଯଦି ତା'ର ଉପକାର କରୁଥିବା ବା ଉପକାରୀ ବ୍ୟକ୍ତିର ଉପକାରକୁ ଭୁଲିଯାଏ ତାହେଲେ ଆମେ ତାକୁ କୃତଜ୍ଞ ବା ଅକୃତଜ୍ଞ କହୁ। ତେଣୁ କବି କହୁଛନ୍ତି ଯିଏ ଯାହାର ଉପକାର କରେ ଯଦି ସେ ଉପକାରୀ ବ୍ୟକ୍ତିର ଉପକାରକୁ ଆମ୍ଭେ ସ୍ୱୀକାର ନ କରିବା ତାହେଲେ ଆମ୍ଭ ଦେଶରେ ତାକୁ ନିମଖାର ବା କୃତଜ୍ଞ ବୋଲି କହନ୍ତି ଏବଂ ଆମେ ସେଭଳି ଅକୃତଜ୍ଞ ବା କୃତଜ୍ଞ ନୁହଁ। ପିଲାମାନେ କବିତାଟି ତ ପଢ଼ିଲ ତା'ର ପ୍ରଶ୍ନୋତ୍ତର ଦିଆସରିଛି ତା'ର ପ୍ରଶ୍ନୋତ୍ତର ଏବଂ ପୁସ୍ତକସ୍ଥ ବ୍ୟାକରଣ ଅତିରିକ୍ତ ବ୍ୟାକରଣ ଗୁଡ଼ିକୁ ଭଲ ରୂପେ ଅଭ୍ୟାସ କରିବ।